विगत 10 ବର୍ଷରେ ବଲାଙ୍ଗୀରରେ ଯାହା ଉନ୍ନତି ହେଇଛେ ସେଟାକେ ନେଇକରି ଲୋକଙ୍କର ପାଖେ ଯିମୁ। ଆମେ 25 ବର୍ଷ ବନାମ 10 ବର୍ଷ ନାରା ଦେଇକରି ଲୋକଙ୍କର ପାଖେ ଯିମୁ। ଲୋକଙ୍କୁ ଆମେ କହୁଛୁ ଯେ ବିଗତ ଦିନରେ କରିଛୁ, ଆଗକେ ବି କରମୁ। ଦଳ ଏଥର ଯାହା ବିଚାର କଲା, ଗତ ଥର ଲୋକସଭା ଲାଗି ଦଳ ତରଫରୁ ନିର୍ଦ୍ଦେଶ ଥିଲା ଲୋକସଭା ଲଢ଼ିଥିଲା, ଏଥର ଯେହେତୁ ବାପା ଘୋଷଣା କଲେ ଆଉ ନିର୍ବାଚନ ନେଇ ଲଢ଼ନ୍ ବୋଲି, ତ ସବୁ କର୍ମୀ ମହଲରେ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଇଁ ତାଙ୍କର ଜାଗାରେ ଲଢ଼ବାର କଥା ବୋଲି, ସେଥିଲାଗି ମୁଇଁ ତାଙ୍କ ଜାଗାରେ ବିଧାନସଭାରେ ଆବେଦନ କରିଥିଲି, ଯେନ୍ଟାକି ଦଳ ଗ୍ରହଣ କରିଥିଲା। ଆପଣ ଗୋଟେ ଟ୍ୟାଗଲାଇନ୍ କରିଛନ୍ତି ଯେ ପକ୍କା ବଲାଙ୍ଗୀର, ତାପରେ ଗୋଟେ ଦ୍ୱନ୍ଦ୍ୱ ହେଉଛି ଯେ ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା କରାଯାଇଛି, ତ ସେଟା କେମିତି ଲୋକସଭା ନିର୍ବାଚନ ତ କେବେ ସ୍ଥାନୀୟ ଭାବେ ନାଇଁ ହୁଏ। ଲୋକସଭା ନିର୍ବାଚନ ଯଦି ସ୍ଥାନୀୟ ହଉଛି ତାହେଲେ ସମ୍ବଲପୁରରେ ଯେନ୍ ପ୍ରାର୍ଥୀ କରିଛନ୍, ବିଜେଡ଼ି ବାଲା ହଉ କି ବିଜେପି ବାଲା ହଉ, ସେମାନେ କିଏ ନୁହଁ କି ନରେନ୍ଦ୍ର ମୋଦି ଆସିକରି ବାରାଣସୀରେ ଲଢ଼ିଲେ, କି ଆମର ଦଳର ବି ରାହୁଲ ଗାନ୍ଧୀ ଯାଇକରି ୱାୟାନାଡ଼ରେ ଲଢ଼ିଲେ। ଲୋକସଭାଟା ଗୋଟେ ଜାତୀୟ ସ୍ତରର ନିର୍ବାଚନ, ଆରୁ ଯେହେତୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ଅଲଗା ଅଲଗା ଜିଲ୍ଲା ରହୁଛି, ତ ସେ ଜାଗାରେ ଗୋଟେ ସ୍ଥାନୀୟ ବାସିନ୍ଦା ଭାବେ ନିର୍ବାଚନ ନେଇ ଲଢ଼ା ହୁଏ। ବଲାଙ୍ଗୀର ଆମେ ପକ୍କା ବଲାଙ୍ଗୀରିଆ ବୋଲି ଲଢ଼ୁଛୁ, ଏଥିର୍ ଲାଗି ଯେ ଆମେ କହୁଛୁ ଯେ ଆମେ ଇନର୍ ମାଟିରେ ଜନ୍ମିଛୁ, ଯିଏ ବି ଇନ ଲଢ଼ୁଛେ ସେ ବି କହିପାରବା, ଯିଏ ବଲାଙ୍ଗୀରିଆ ସେ କହିପାରବା, ସେଥିରେ ଅସୁବିଧା କ'ଣ ଅଛି। କଥା ହେଲା ଆଜି ଆମେ କହିପାରୁଛୁ, ଆମର ବଲାଙ୍ଗୀର ବି କହିପାରୁଛୁ, ଜୟ ବଲାଙ୍ଗୀର ବି କହିପାରୁ, ଯେନ୍ମାନେ ଆମର ବଲାଙ୍ଗୀର ବୋଲୁଛନ୍ ସେମାନେ ନିଜକେ ପକ୍କା ବଲାଙ୍ଗୀରିଆ କହିପାରବେ କେଁ? ଯଦି କହିପାରୁଥିତେ ବୋଇଲେ ପକ୍କା ବଲାଙ୍ଗୀରିଆ ହୋର୍ଡିଂ କାଢ଼ବାର୍ ଲାଗି ସେ ଚେଷ୍ଟା ନେଇ କରୁଥିତେ, ତାଙ୍କୁ ଲାଜ ଲାଗବାର କଥା ସେମାନଙ୍କୁ, ସେମାନେ ଭୟଭୀତ ହେଇଛନ୍। ଯେହେତୁ ନିଜକେ ସେମାନେ ପକ୍କା ବଲାଙ୍ଗୀରିଆ କହିବାର ଲାଗି ଲାଜ ଲାଗୁଛେ, କହିବାର କହି ନାଇଁ ପାର୍ବା, ସେମାନେ ସେଟା ମେଟେଇ ଦେବା ଲାଗି ଚାହୁଁ, କିନ୍ତୁ ଲୋକଙ୍କର ମନ ଭିତରୁ କେବେ ମେଟେଇ ନେଇ ପାର। ଗତ 10 ବର୍ଷ ହେଲା ବାପା ଥିଲେ ରାଜନୀତିରେ, ବଲାଙ୍ଗୀର ଦଳ ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଥିଲେ। ଆପଣଙ୍କ ସାର୍କିଲ ଗତ ଥର ବହୁତ ବିଗର ଥିଲା, ବଡ଼ ଥିଲା, ଏଥର ସାର୍କିଲ ଛୋଟ ହେଇଛି, ଆଉ ଏଥର କାଣ କାଣ ଏଜେଣ୍ଡା ରହିଛି, କାଣ କାଣ ଫୋକସ ରହିଛି? ମେନ୍ ତ ହେଲା ଯେ ବଲାଙ୍ଗୀରର ଅର୍ଥନୈତିକ ବିକାଶ, ବଲାଙ୍ଗୀର ବହୁତ ପଛରେ ରହିଯାଇଛି। 25 ବର୍ଷ ହେଲା ଶାସନ କ୍ଷମତା ରହିଲା ପରେ ନବୀନ ସରକାର, ଆଜି ବଲାଙ୍ଗୀର ଦାଦନ ଜିଲ୍ଲା ଭାବେ ସାରା ଦୁନିଆରେ ଜାଣୁଛନ୍ ଲୋକ, ସାରା ଦେଶରେ ବଲାଙ୍ଗୀର ଗୋଟେ ସବୁଠାରୁ ପଛୁଆ ଅଞ୍ଚଳ ହେଇକରି ଅଛେ, ତ ବଲାଙ୍ଗୀର ଅର୍ଥନୈତିକ ବିକାଶ ହେଲା ଆମ ମୂଳ ଏଜେଣ୍ଡା, ତାକେ ନେଇକରି ଆମେ ନିର୍ବାଚନ ଲଢ଼ୁ। ପହିଲା ତ ନିର୍ବାଚିତ ହେଇକରି ଗଲେ ସରକାର ନେ ଯୋଜନା ଲାଗି ଡିମାଣ୍ଡ କରିପାରମା, ଆମର ସରକାର ଆସିଲେ ନିଶ୍ଚିତ ଭାବେ ସରକାର ଯୋଜନା କରିବେ ପଛୁଆ ଅଞ୍ଚଳ, ଯେନ୍ଟା ବିଗତ ଦିନରେ କଂଗ୍ରେସ ସମୟରେ ହେଇଥିଲା କେବିକି ଅଞ୍ଚଳକେ ସ୍ପେଶାଲ ମାନ୍ୟତା ଦିଆଯାଇଥିଲା, ସେଟା ଯୋଜନା କରାଯିବ ଆମ ସରକାର ଆସିଲା।